ଦେଖିକି ପଇସା ନେଲା ବେଳକୁ ତ କେଡ଼େ ସୁନ୍ଦର ପଇସା ନେଇ ଯାଉଛୁ, କାମ କାହିଁ? ଦୁଇ ଦିନ ଭିତରେ ଇଟା ଯେମିତି ସରିବାର ଅଛି, ବୁଝିଲ? ଗାଡ଼ି ଆସୁଛି, ବର୍ତ୍ତମାନ ତମେ ଏଇଠି ଲୋଡ଼ କରି ପୁରା ଶେଷ କରିବାର ଅଛି। ଆଉ ହବନି, ମୁହଁଟା ମୋଟେ ହଉନି। ହବ ହବ, ଚେଷ୍ଟା କର। ଭୁଲା, ତତେ ଆସିବ? ମତେ ଆସିବ ଯେ, ହେଲେ ଏଇ ଚିତ୍ରଟା କାହାର ସାନ ବାବୁ? ଏଇ ଚିତ୍ରଟା ହଉଛି ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର, ଯିଏ ପାପକୁ ଘୃଣା କରେ କିନ୍ତୁ ପାପୀକି ନୁହଁ। ହଁ, ଏ ଲୋକଟାର ମୁହଁଟା ସେଇଭଳିଆ ଦେଖାଯାଉଛି। ଆଉ ନେ, ଏଠି ପେନସିଲ ରବର ଅଛି, ଚିତ୍ର କର। ବାବୁ, ବଡ଼ ବାବୁ ଜାଣିଲେ ରାଗିବେ। ଆରେ ବାବା ଏବେ ଘରେ ନାହାନ୍ତି, ତୁ ଆରାମସେ ବସିକି ଚିତ୍ର କର। ସାନା ବାବୁ, ଚିତ୍ରଟା ହଉଛି ନା ନାଇଁ? ହଁ, ହଉଛି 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 ତ? ହଁ, ଏକଦମ ବଢିଆ। ଆରେ ତୁ ଏତେ ସୁନ୍ଦର ଚିତ୍ର କେମିତି କରୁଛୁ, ମତେ ଟିକେ ଶିଖେଇ ଦଉନୁ?
ବସିକି ପାଠ ପଢ଼ିବେ ରହିଥା ତତେ ଦଉଛି ଏଇନା ହାଁ ହାଁ ଆରେ ତତେ କିଏ କହିଲା ବସିକି ପାଠ ପଢ଼ିବେ ହାଁ ଏତେ ସାହସ ମୋ ପୁଅ ସହିତ ପାଠ ପଢ଼ୁଛୁ ହାଁ ହାଁ କଣ ପାଇଁ ଯାଇଥିଲୁ ସ୍କୁଲ ହାଁ ଆଜି ବାଡ଼େଇ ବାଡ଼େଇ ମାରିଦେବି ତତେ ହାଁ ତତେ କିଏ କହିଲା ତତେ କିଏ କହିଲା ବସିକି ପାଠ ପଢ଼ିବେ ହାଁ ଆଜି ବାଡ଼େଇ ବାଡ଼େଇ ମାରିଦେବି ଆଜି ରାମ ନାହିଁ ଶ୍ୟାମ ନାହିଁ ହାଁ ଏତେ ସାହସ ଆରେ ମୋ ପୁଅ ସହିତ ମୋ ପୁଅ ସହିତ ବସିକି ପାଠ ପଢ଼ୁଛୁ ଏତେ ସାହସ ତୋର ଏତେ ସାହସ ତୋର ଆଜି ପିଟି ପିଟି ମାରିଦେବି ଆଜି ପିଟି ପିଟି ମାରିଦେବି ତତେ ଏତେ ସାହସ ତୋର ବାପା ମୁଁ କହିଥିଲି ୟାକୁ ଚିତ୍ର କରିବା ପାଇଁ। ପାଟି ବନ୍ଦ କର ଏମାନଙ୍କୁ ମୁହଁ ଦେଲେ ଏମାନେ ଉପରେ ଚଢ଼ି କଥାବାର୍ତ୍ତା କରିବେ। ହଇରେ ତମ ମାନଙ୍କୁ କିଏ କହୁଥିଲା ସେ ସ୍କୁଲ ଯିବା ପାଇଁ ଆରେ ତମେ ମାନେ ଯଦି ପାଠ ପଢ଼ିବ ତେବେ କାମ କରିବ କିଏ ମୁଁ ବାବା ପାଠ ପଢ଼ିବାଟା କ'ଣ ଅନ୍ୟାୟ? ଓ ସେ ମାଷ୍ଟରଟା ତାହେଲେ ତୋ ମୁଣ୍ଡଟାକୁ ବିଗାଡ଼ି ଦେଇଛି ନାଇଁ ବାପା ସେ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। କ'ଣଟା ଠିକ୍ କରିଛନ୍ତି କ'ଣଟା ଠିକ୍ କରିଛନ୍ତି? ଆରେ କାମ ନ କରି ପାଠ ପଢ଼ିବାଟା କ'ଣ ଠିକ୍? ଆରେ ସେମାନେ ଜନ୍ମ ହୋଇଛନ୍ତି କାମ କରିବା ପାଇଁ ତା ଛଡ଼ା ବାପ ଅଜା ଅମଳର ଚଳନୀକୁ ଫାଙ୍କି ଦେବାଟା କ'ଣ ଠିକ୍? ଯୁଗ ବଦଳିଗଲାଣି ବାବା। ଏଇଟା ମୋ ଗାଁ ମୋ ମାଟି ଏଠି କୌଣସି ସରକାରୀ ଆଇନି କାମ ଦେବନି। ମୁଁ ଯାହା କହିବି ତାହା ହିଁ ହେବ ଏଠି ଆଇନି ବୁଝିଲୁ? ବାବା ଏଇଟା ଭୁଲ। ପିଲାମାନଙ୍କୁ ଏତେ ଖଟାଇବା ବହୁତ ବଡ଼ ଅପରାଧ। ତୋର ଏତେ ଦରଦ ମୁଁ ତା ବୁଝିପାରୁନି। ଓ ସେ ମାଷ୍ଟର ବୋଧେ ତତେ ଉସେଇଛି। ତମେ ମାନେ ଯାଅ କାମ କରିବ। ସେ ବାଡ଼ିରୁ କାଠ ଆଣିବ ଆଉ ଇଟା ବୋହିବ। ଯା ଶୁଣ ଆଉ ଦିନେ ହେଲେ ବି ସେ ସ୍କୁଲ ବାରଣ୍ଡା ତମେ ମାଡ଼ିବନି। କାନ ଧରୁଛୁ ବାବୁ। ଆଉ ଦିନେ ହେଲେ ବି ଆମେ ସ୍କୁଲ ଯିବୁନୁ। ବାପା ଆମ ଦେହରେ ଯୋଉ ରକ୍ତ ବହୁଛି ସେମାନଙ୍କ ଦେହରେ ବି ସେଇ ରକ୍ତ। ନା ଗୋଟେ ଅଛୁଆ ପିଲା ଆମ ସହିତ କେବେ ବି ସମାନ ହେଇପାରିବନି। ତା କେବେ ବି ସମ୍ଭବ ନୁହେଁ। ବାପା ଛୁଆଁ ଛୁଆଁ ଭେଦଭାବ କେବେଠୁ ଲୋପ ପାଇଗଲାଣି। ଆଉ ଗୁରୁଜୀ କହୁଥିଲେ ଏସବୁ ଆଇନ ଅପେକ୍ଷା ଦଣ୍ଡନୀୟ। ସବୁ କଥାରେ ଗୁରୁଜୀ ଗୁରୁଜୀ ଗୁରୁଜୀ। ସେ ମାଷ୍ଟର ହିଁ ସବୁ ନାଟର ଗୋବର୍ଦ୍ଧନ। ତାକୁ ପାନେ ନ ଦେଲେ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ମାଷ୍ଟର ବାପା ଆସୁଛି ଦରଜା ଖୋଲିଦେବାର ପାର୍ଟ 2। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।